ୟେସ୍ ଡୋନାଲ୍ଡ ଟ୍ରମ୍ପ ହେଜ୍ ବିନ୍ ଇମ୍ପିଚ୍ଡ ଆପଣ ଯାହା ବି ଦେଖୁଛନ୍ତି ଥମ୍ ନେଲେ ଠିକ୍ ଦେଖୁଛନ୍ତି ଡୋନାଲ୍ଡ ଟ୍ରମ୍ପକୁ ଆମେରିକାର ରାଷ୍ଟ୍ରପତି ପଦରୁ ବାହାର କରିଦିଆଯାଇଛି ମୁଁ ଯିବା ପୂର୍ବରୁ ଛୋଟ କ୍ଲିପ୍ଟେ ଦେଖିବାକୁ ଚାହିଁବି ତାପରେ ଆମେ ଡିସ୍କସନ୍ କରିବା Washington D.C. for the impeachment of Donald Trump. The first charge passed with impeachment, the second yet to be finalized, but it is likely that it will go that way with the vote now going to the Senate after a trial. We will have live updates across the afternoon. Yes, Donald Trump, America's rashtrapati thile, jeki 45tam rashtrapati thile. ପୂର୍ବ ଦିନ ତାଙ୍କୁ ରାଷ୍ଟ୍ରପତି ପଦରୁ ଇମ୍ପିଚ୍ମେଣ୍ଟ କରାଯାଇଛି ଇମ୍ପିଚ୍ମେଣ୍ଟ ଇନ୍ ଦ ସେନ୍ସ ଆମେ ଯଦି ଆହୁରି କ୍ଲିଅର୍ ବୁଝିବା ଅନାସ୍ଥା ପ୍ରସ୍ତାବ ଆମର ଇଣ୍ଡିଆରେ ଯେମିତି ଦୁଇଟା ସଭା ଅଛି ପାର୍ଲିଆମେଣ୍ଟରେ ରାଜ୍ୟସଭା ଲୋକସଭା ତାଙ୍କର ସେମିତି ପାର୍ଲିଆମେଣ୍ଟକୁ କୁହାଯାଏ କଂଗ୍ରେସ ତାଙ୍କର ବି ଅଛି ଲୋକସଭା ରାଜ୍ୟସଭା ଆମର ଯେମିତି ଲୋକସଭା ତାଙ୍କର ଅଛି ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଆମର ଯେମିତି ରାଜ୍ୟସଭା ତାଙ୍କର ହେଲା ସିନେଟ୍ ତେଣୁ ଗତକାଲି ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ବା ଯେଉଁଟାକି ମେନ୍ ଯେଉଁଠି ଲୋକ ସିଲେକ୍ସନ୍ କରିକି ଯେଉଁ କକ୍ଷକୁ ପଠାନ୍ତି ଏମ୍ପିମାନେ ସେଇମାନେ ଡୋନାଲ୍ଡ ଟ୍ରମ୍ପଙ୍କ ଏଗେନ୍ଷ୍ଟରେ ଇମ୍ପିଚ୍ମେଣ୍ଟ ଆଣିଥିଲେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ କାହିଁକି ନା ଡୋନାଲ୍ଡ ଟ୍ରମ୍ପ ଯେଉଁ ପ୍ରକାର ଓଲଟା ସିଧା କମେଣ୍ଟ କରନ୍ତି ଟ୍ୱିଟ୍ କରନ୍ତି ହରକତ କରନ୍ତି ତ ତାକୁ କେଉଁଠି ନା କେଉଁଠି 3 ବର୍ଷ ହେଲା ଆମେରିକା ସହି ଆସୁଥିଲା ଏଟ୍ ଦ ଏଣ୍ଡ ତାଙ୍କୁ ରେଜଲ୍ଟ ଦେଇଛି କି ତାଙ୍କର ଯେଉଁ ସିନେଟ୍ ଅଛି କିମ୍ବା ତାଙ୍କ କହିବାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଅଛି ସେଇଠି ଅଲରେଡ଼ି ବିଲ୍ ପାସ୍ ହୋଇଯାଇଛି କି ଡୋନାଲ୍ଡ ଟ୍ରମ୍ପଙ୍କୁ ଇମ୍ପିଚ୍ମେଣ୍ଟ କରାହେଲା ସେ ବିଲ୍ ଅଲରେଡ଼ି ପାସ୍ ହୋଇଯାଇଛି ଆଇ ଥିଙ୍କ 342 ଆସପାସରୁ 192 ପାଖାପାଖି ଭୋଟ୍ ଡୋନାଲ୍ଡ ଟ୍ରମ୍ପଙ୍କ ଏଗେନ୍ଷ୍ଟ ଯାଇଛି ବାକି ଦେଖିବାକୁ ରହିଲେ ଆମେ କହିପାରିବା କି ତାଙ୍କର ଯେଉଁ ଲୋୟର ହାଉସ୍ ହେଲା ତାଙ୍କର ଯେଉଁ ସରି ଅପର ହାଉସ୍ ହେଲା ସିନେଟ୍ ସିନେଟ୍ରେ ଯଦି ଏ ବିଲ୍ ପାସ୍ ହୋଇଯିବ ତାହେଲେ ନିଶ୍ଚିତ ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କୁ ତାଙ୍କ ପଦ ଛାଡ଼ିବାକୁ ପଡ଼ିବ କିମ୍ବା ହ୍ୱାଇଟ୍ ହାଉସ୍ ଛାଡ଼ିବାକୁ ପଡ଼ିବ ଓକେ ତା ପୂର୍ବରୁ ଗୋଟେ ଜିନିଷ କଥା କହିବାକୁ ଚାହିଁବି ଇଣ୍ଡିଆ ସହିତ ଅଗର ଆମେରିକା ରିଲେସନ୍ ବର୍ତ୍ତମାନ ଇଣ୍ଡିଆ ସହିତ କ'ଣ ଇମ୍ପାକ୍ଟ ପଡ଼ିବ ତ ଡେଫିନେଟ୍ଲି ପୁରା ବିଶ୍ୱ ସହିତ ବି ଆମେରିକା ଏଜ୍ ଏ ବଡ଼ ନେସନ୍ ସମସ୍ତେ ଆମେରିକା ଉପରେ ବହୁତ ପ୍ରକାର ଏକ୍ସପୋର୍ଟ ଇମ୍ପୋର୍ଟ ଡିପେଣ୍ଡ କରନ୍ତି ପଲିଟିକାଲ୍ ଭ୍ୟୁରେ ମିଲିଟାରୀ ଭ୍ୟୁରେ ଡିପେଣ୍ଡ କରନ୍ତି ଡେଫିନେଟ୍ଲି କିଛି ନା କିଛି ଟର୍ବୁଲାନ୍ସ କ୍ରିଏଟ୍ ହେବ ପୁରା ବିଶ୍ୱବ୍ୟାପୀ ହେଲା ବଟ୍ ଠିକ୍ ଅଛି ଇଣ୍ଡିଆ ଯେହେତୁ ଆମର ଏଠି ଡେମୋକ୍ରାଟିକ୍ ରହିଛି ପ୍ଲସ୍ ଆମ ସରକାର ଆମ ପଲିଟିକାଲ୍ ଏତେ ଇନ୍ଷ୍ଟାବିଲିଟି ନାହିଁ ତ ମୁଁ ଭାବୁଛି ପର୍ସନାଲ୍ ଜିନିଷ ସେଇଟା ଏତେ କ୍ରିଏଟ୍ ହେବନି ବଟ୍ ୟେସ୍ ହଁ ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁ ଇଲେକ୍ସନ୍ ଥିଲା 2020 ସେକେଣ୍ଡ ଟ୍ରମ୍ପ ପାଇଁ କାହିଁକିନା ଆମର ଯେମିତି 5 ବର୍ଷ ପାଇଁ ହୁଏ ତାଙ୍କର ସେମିତି 4 ବର୍ଷ ପାଇଁ ରାଷ୍ଟ୍ରପତି ବଛାଯାଏ ତ ମେ ବି ତାଙ୍କର ରାଷ୍ଟ୍ରପତି ଦୌଡ଼ ଇଲେକ୍ସନ୍ ପୂର୍ବରୁ ଆଉ ଥରେ ଇଲେକ୍ସନ୍ ହୋଇଯାଇପାରେ ୟେସ୍ ସେଇଥିରେ ଡୋନାଲ୍ଡ ଟ୍ରମ୍ପ ଜିତିବେ କି ହାରିବେ ତାଙ୍କ ଜନତା ଡିସାଇଡ୍ କରିବେ ବଟ୍ ଏବେ ଯଦି ଇମ୍ପିଚ୍ମେଣ୍ଟ ସିନେଟ୍ରେ କ୍ଲିଅର୍ ହୋଇଯିବ ଡେଫିନେଟ୍ଲି ହାଉସ୍ ହ୍ୱାଇଟ୍ ହାଉସ୍ ତାଙ୍କୁ ଛାଡ଼ିବାକୁ ପଡ଼ିବ ଡୋନାଲ୍ଡ ଟ୍ରମ୍ପଙ୍କୁ ଓକେ ତ ତାଙ୍କ ରିପ୍ରେଜେଣ୍ଟେଟିଭ୍ ସିଟ୍ ହେଲା 435 ଟୋଟାଲି ଅଛି ଓକେ ଟର୍ମ ରହିଛି 2 ବର୍ଷ ଲେଖା ରିନ୍ୟୁ କରିବାକୁ ପଡ଼େ 4 ବର୍ଷ ରହିଛି ଓକେ ତ ତାଙ୍କର ଯେଉଁ ହେଡ଼କ୍ୱାର୍ଟର ରହିଛି କଂଗ୍ରେସର ସେଟା ୱାଶିଂଟନ୍ DC ରହିଛି ଓକେ ଚଲୋ